नंदीघोष रथर हाइट केते कहलो? हाइट पूरा 150 फुट। पूरीटा कोउठी ताले? पूरीटा बा हैदराबाद रे। सो हे गाइस वेलकम टू अनदर ब्लॉग। सो मु आज आसे पूरी आउ थरे वंस अगेन। सो आज होची सुनावेश एबे टाइम आसिकी 12टा 12:30 पाखापाखि हेलानी आमे आसिकी पहुँचलु एबे आउ बड़दाण्डर व्यू माने यू जस्ट गाइस जस्ट चेक द व्यू स्टिल बहुत क्राउड अच्छी एबे भी आउ सेदिन भलिया नाही रथ यात्रा रे जेमती भीड़ थिला सेमती नाही बट आज भी बहुत भीड़ अच्छी भी एबे भी बहुत भीड़ अच्छी माने रथ यात्रा परे भी एते दिन परे भी माने लोकंकर भीड़ देख पुरी रे खाइबा पई रेस्टोरेंट गुरा सब फुल फुल पूरा माने आज भीड़ देखिकी फील हो जे आज ही रथ यात्रा एदिन रथ यात्रा रे भी जेमती भीड़ थिला आज मतलब लगुच हार्डली 20% कि 30% ही कम है बट एबे भी स्टिल बहुत अधिक भीड़ अच्छी लोक केमिति सब बड़ दांड रे स्टिल एबे भी सब माने सोईचंदी वेट करचंदी तो पानी स्प्रे करा होची सेदिन रथ यात्रा जो आसी मैंने एक्चुअली एत भीड़ थिला जे हमें किसी देखि पाइले से मोर टिके इच्छा थिला जे रथटा को पाखरे देखिया पे तापर छुट्टी भी मिलू नहीं आसिया पे तो आज गोटे छुट्टी मौका मिलगला से पलि आसिलु जय जगन्नाथ जय भगवान को देखंतु मोबाइल छाड़ी दियंतु मोबाइल रखि दियंतु चलो चलो सब गोटे इंटरेस्टिंग जिनस गोटे देखिली भाई माने पुलिस भाई माने सब बाउंस बत्ता सब नहीं जाऊँगी बाड़ी फाड़ी कड़े गला जना ना मत मत लगुच सीजेपी प्रोटेस्ट सब बाड़ी गुड़ा पठे देते एबे आउ किछि नाही तो फाइनली बुलाबुली कर सारिकी एते आड़े एबे आमे आसिलु टिके समुद्र कूल को बुलिया पई तो आज पूरी आसिलु टिके सुनावेश देखिया को सुनावेश तो एबे हेबनी जाकि संध्या राति 8टा बेले हम तो एत समय तो अपेक्षा करहबनी बट बढ़िया क्लोजअप रे पूरा रथ बढ़िया से देखिलु पाखापाखि मोर गोटे भारी इच्छा थिला जे रथटा पूरा क्लोजली देखी तो आज सेटा देखिली बढ़िया लगिला। फाइनली तुम पूरी बुलिल? हाँ। अच्छा मु पूरी विषय केतटा क्वेश्चन पचारि भी कहियो? हाँ हो आ पचार देखिया कौन पचार छ। नंदीघोष रथर हाइट केते कहिलो? नंदीघोष रथ जानना नंदीघोष रथर हाइट पूरा 150 फुट। अच्छा हाँ सतरे 150 फुट। हाँ नंदीघोष रथर जदि हाइट 150 फुट है बलभद्र सुभद्रा रथर हाइट बलभद्र रथर हाइट है 132 फुट
आउ सुभद्राଙ୍କ ରଥର ହାଇଟ୍ ହେଲା 100 ଫୁଟ ଆଉ। ତାହେଲେ ଆଉ ଗୋଟେ କ୍ୱେଶ୍ଚନର ଆନ୍ସର କହିଲ। ଆଉ ଗୋଟେ କ୍ୱେଶ୍ଚନ ଲ କହୁନ ପଚାର। ପୁରୀଟା ପଚାର କୋଉଠି? ଆଜି ଯାହା ପଚାରିବ ନା ସବୁର ଆନ୍ସର ମୁଁ ଜାଣିଛି। ପୁରୀଟା କୋଉଠି ତାହେଲେ? ପୁରୀ ଜାଣିନ ତମେ? ନା ମୁଁ ଜାଣିନି, ତମେ କୁହ। ବର୍ତ୍ତମାନ ବା ଆମେ ହାଇଦ୍ରାବାଦରେ ଅଛନ୍ତି। ପୁରୀଟା ବା ହାଇଦ୍ରାବାଦରେ। ହାଇଦ୍ରାବାଦରେ ଆଉ ଆମେ ଅଛନ୍ତି। ଜଗନ୍ନାଥ ମନ୍ଦିର ହାଇଦ୍ରାବାଦରେ ତମେ ଜାଣିନ? ଏତେ ସବୁ ପାଠ କୋଉ ବହିରେ ଲେଖା ହେଇଛି କହିଲ? ଏଟା ଲେଖା ହେଇନି, ଏଟା ଆସନ୍ତା ଯୋଉ ବହି ଗୁଡ଼ା ଆସୁନି ସେଇଥିରେ ଲେଖା ହବ ମ। ଜାଣିନ ନା ସେଇ ଯୋଉ ବହିଟା ଏବେ ଯୋଉ ନୂଆ ଯୋଉ ଆସିନି, ନିମ୍ବଡ଼ା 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 କଞ୍ଚା କଞ୍ଚା ଖଟା ଖଟା। ବହିରେ ନ୍ୟୁଟନ ଆସିକି ପହଞ୍ଚିଗଲାଣି, ପାଇଲଟ ହେଇଗଲାଣି। ତ ଓବିୟସଲି ସେଇ ବହି ନେକ୍ସଟ ଯେତେବେଳେ ନୂଆ ଅପଡେଟ୍ ହେଇକି ଆସିବନି, ସେଥିରେ ପୁରୀ ଆଉ ଜଗନ୍ନାଥ ମନ୍ଦିର ଆଉ ପୁରୀରେ ନଥିବ। ସେଟା ହାଇଦ୍ରାବାଦ ନହେଲେ ଦେଶ ବାହାରକୁ ପଳେଇଥିବ, ଆମେରିକାରେ ଥିବ। ହଉ ହେଲା, ମୁଁ ଯେତିକି କ୍ୱେଶ୍ଚନ ପଚାରିଲି ମୋ ଆନ୍ସର ମୋତେ ମିଳିଗଲା। ତମ ଭଳିଆ ପଣ୍ଡିତ ମୁଁ ଦୁନିଆରେ ଦେଖିନି। ମୁଁ ହେଲି ମହାନ ପଣ୍ଡିତ କାଳିଦାସ। ଏବେ ଚାଲ ଯିବା ଟିକେ ସମୁଦ୍ର କୂଳ ବୁଲିକି ଆସିବା। ଆଉ ମ୍ୟାଡ଼ାମ ଜି, ଆଜି ଆପଣଙ୍କ ଜଗନ୍ନାଥଙ୍କୁ ଏତେ କ୍ଲୋଜଲି ପୁରା ରଥ ପାଖାପାଖି ଯାଇକି ଦେଖିକି ଆସିଲ, ତମକୁ କେମିତି ଫିଲ୍ ହେଲା? ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା ମୁଁ ମୋ ଲାଇଫରେ କେବେ ବି ମୁଁ ଏତେ ପାଖରୁ ଦର୍ଶନ କରିନଥିଲି। କ'ଣ କହିବି, ଖୁସିରେ ମୁଁ ଆଉ କିଛି ଏକ୍ସପ୍ଲେନ୍ କରିପାରିବିନି। ବହୁତ ଖୁସି ଅଛି। ମୁଁ ଆକ୍ଚୁଆଲି ପୁରୀ କେବଳ ଆସେ ସମୁଦ୍ର କୂଳ ପାଇଁ ହିଁ ଆସେ, ସମୁଦ୍ରରେ ପୁରା ଏନ୍ଜୟ କରିବା ପାଇଁ। ଏ ଗିମ୍ବଲଟା କାଢ଼ିବା କି? କାଢ଼ିବାନି? ଥାଉ। ମୁଁ ଆକ୍ଚୁଆଲି ଗିମ୍ବଲ ଫିମ୍ବଲ ଧରିକି ଆସିଥିଲି ପୁରା ଭିଡ଼ିଓ କରିମି ବୋଲି, ବଟ୍ ଆଜି ଏତେ ଭିଡ଼ ଥକା ବି ହେଲାଣି, ସନ୍ଧ୍ୟା ବି ହେଇଗଲାଣି, ବର୍ଷା ବି ହେଉଛି। ଗିମ୍ବଲରେ ପାଣି ପଡ଼ିଲେ ଖରାପ ହେଇଯିବ, ତ ସେଥିପାଇଁ ଆଉ କରିବାନି। ପରେ କେତେବେଳେ ଆସିବା ପୁଣି। ଏମିତି ତ ପ୍ରତି ମାସରେ ତ 2 ଥର ପାଖାପାଖି ତ ଆସୁଛୁ ପୁରୀ। ସେମାନେ ଫାଇନାଲି ଆପଣମାନେ ଦେଖିପାରୁଥିବେ କେତେ ଗାଡ଼ି ଖାଲି ଦେଖନ୍ତୁ। ରଥଯାତ୍ରାରେ ଯେତିକି ଭିଡ଼ ହୋଇନଥିଲା, ଆଜି ସୁନାବେଶ ଦେଖିବା ପାଇଁ ସେତିକି ଲୋକ ଆସିଛନ୍ତି। ଆଉ ବାଟରେ ଆସିଲା ବେଳେ ବି ଏତେ ଭିଡ଼ ଯେ ଆମେ ଏତେବେଳକୁ ଅଲରେଡ଼ି ରିଟର୍ନ କରିସାରନ୍ତୁଣି। ବଟ୍ ଏଇ ଭିଡ଼ ପାଇଁ ଖାଲି 4-5 କିଲୋମିଟର ପାଖାପାଖି ଟ୍ରାଫିକ୍ ଜାମ୍ ଲାଗିଥିଲା। ତ କେତେ ସାରା ଗାଡ଼ି, ଏଇସବୁ ଦେଖିକି ଜାଣିପାରୁଥିବେ କେତେ ଆଜି ଟ୍ରାଫିକ୍ ଜାମ୍ ହେଇଥିବ। ତ ସେଥିପାଇଁ 2 ଘଣ୍ଟା 3 ଘଣ୍ଟା ପାଖାପାଖି ତ ଲେଟ୍ ହେଇଗଲାଣି ଆମର। ଆଜି ଆସିଲା ବେଳର ଭିଉ କିଛି ଏମିତି ଥିଲା, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ ରଥଯାତ୍ରା ଦିନ ବି ଏତେ ଭିଡ଼ ନଥିଲା ଯେତିକି ଆଜି ଭିଡ଼ ଅଛି। ଆଜି ସୁନାବେଶ, ତ ଆଜି ବି ଦେଖ କେତେ ଭିଡ଼। ଆପ୍ରୋକ୍ସିମେଟଲି 1 to 2 କିଲୋମିଟର ପାଖାପାଖି ହେବ ଭିଡ଼ ଅଛି। ଆମେ ତ 1 କିଲୋମିଟର ପାଖାପାଖି ଆସି ସାରିଲୁଣି, ବଟ୍ ଷ୍ଟିଲ୍ ଆହୁରି ଦେଖିପାରୁଥିବେ କେଉଁ ରେଟ୍ରେ ପୁରା ନୂଆ ବାହାରୁଛି ଗାଡ଼ିରେ, ପୁରା ନିଆଁ ହେଇଗଲାଣି। ଏଇ ଯେଉଁ ଭିଡ଼, ଟ୍ରାଫିକ୍ ଜାମ୍ ଭିଡ଼ରେ ଫୁଟୁଛି ପୁରା ପାଣି। ସୋ ରିଟର୍ନ ଗଲାବେଳକୁ ବି କେତେ ଭିଡ଼ ଦେଖିପାରୁଥିବେ। ଆସିଲା ବେଳେ ତ 1.5 ଘଣ୍ଟା 2 ଘଣ୍ଟା ପାଖାପାଖି ଟ୍ରାଫିକ୍ରେ ଆସିବାକୁ ପଡ଼ିଲା। ଆଉ ଏବେ ଆଜି ଭିଡ଼ ଦେଖ, ରିଟର୍ନ ଗଲାବେଳେ ବି କି ପ୍ରକାରର ଭିଡ଼। ଲାଷ୍ଟକୁ ଲୋକ ରଙ୍ଗ ରୋଡ଼ରେ ବି ଆସୁଛନ୍ତି, ଏପଟ ସାଇଡ଼୍ରେ ସେପଟ ସାଇଡ଼୍ରେ ଦେଖେଇଲ। ସେପଟ ସାଇଡ଼୍ଟା କେତେ ଭିଡ଼ ଦେଖ। ଗାଡ଼ି ସେଠି ଚାଲୁ ହିଁ ନାହିଁ ଟୋଟାଲି। ଏପଟେ ସବୁ ବାଇକ୍ ବାଲା ଆସୁଛନ୍ତି। ଭୟଙ୍କର ଭିଡ଼ ଆଜି, ଭୟଙ୍କର। ମୋତେ ଲାଗୁଛି ଦିନରେ ଯେତିକି ଭିଡ଼ ନଥିଲେ, ରାତିରେ ତା 3 ଗୁଣ ଭିଡ଼ ହେବ। ଲୋକ ଆସୁଛନ୍ତି, ଯାଉଛନ୍ତି କମ୍, ଆସୁଛନ୍ତି ଅଧିକା। ପୁରୀ ଯିବା ରାସ୍ତାରେ ସାଙ୍ଗେ ସାଙ୍ଗେ ଏଠି ଗୋଟେ ଆକ୍ସିଡେଣ୍ଟ ବି ହେଇଗଲାଣି। ଗୋଟେ ଲୋକ ବୋଧେ ପଡ଼ିଯାଇଛି, ଗୋଟେ ଟ୍ରକ୍ ବାଡ଼େଇ ଦେଇଛି ତାକୁ। ବିଚରାଟା ହେ ତ ଆମ୍ବୁଲାନ୍ସକୁ ବି ଫୋନ୍ କରାହେଇଛି ବୋଧେ। ହଁ, ଜଣେ ଲୋକ ଏଠି ଆମ୍ବୁଲାନ୍ସକୁ ଫୋନ୍ କରୁଛି। ଆଜି ପୁଣି ଥରେ
बाटर गला बेले पुणी आज फ्री खाଇବା मिलुଛି ଏଠି सो मागणा खाଇବା को भारी लोभ सो आज ब्लॉग को एट एंड करवा पुणी देखा गोटे नुआ ब्लॉग रे थैंक यू फॉर वाचिंग लाइक एंड सब्सक्राइब करने ना भूलें अधिक शेयर करूँ बाय बाय।